ଆମର ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭରେ ଆମର ଯେଉଁ ଚେକିଂ ଆଉ ବ୍ଲକିଂ ଆମର କଣ୍ଟିନ୍ୟୁଅସ୍ଲି ଚାଲିଛି। ଗତକାଲି ରାତିରେ ଆମର 24ଟା ଯାକ ଥାନା ଏବଂ 2ଟା ଟ୍ରାଫିକ୍ ଥାନା ତରଫରୁ 26ଟା ଜାଗାରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ହେଇଥିଲା। ସେଥିରେ ଆମେ ଚୋରା ଗାଡ଼ି, ସନ୍ଦିଗ୍ଧ ପର୍ସନ୍ ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଏଇସବୁ ଉପରେ ନଜର ରଖିଥିଲୁ। ଆଉ ଟୋଟାଲ୍ ଏଇ ଯେଉଁ ଡ୍ରାଇଭ୍ରେ ଆମର 84ଟା ଭେହିକଲ୍ ସିଜ୍ କରାଯାଇଛି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କେସ୍ରେ, ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଫାଇଲ୍ କରାଯାଇଛି ଏବଂ ତାଙ୍କର DL ସସ୍ପେନ୍ସନ୍ କରିବା ପାଇଁ RTOଙ୍କୁ ଅଲରେଡ଼ି ସୁପାରିଶ କରାସରିଛି। ଏବଂ ଖାସ କରିକି ଆମେ ଦେଖୁଛୁ କିଛି ଜାଗାରେ ଯେଉଁମାନେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ସେମାନେ ପୋଲିସ ଚେକିଂ ଦେଖିଲା ପରେ ରିଭର୍ସ ଡାଇରେକ୍ସନରେ ବହୁତ ସ୍ପିଡ୍ରେ ଯିବାକୁ ଉଦ୍ୟମ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ କ୍ଷତିକାରକ, ଆରପଟୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ କ୍ଷତିକାରକ। ଏବଂ ଆମେ ଆମର କଟ୍ ଅଫ୍ ଟିମ୍ ମଧ୍ୟ ରଖୁଛୁ ସେମାନଙ୍କୁ ଧରିବା ପାଇଁ, ତେଣୁ ସେମାନଙ୍କର ରିସ୍କ ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସ୍ପାଇକ୍ସ ୟୁଜ୍ କରୁଛୁ, ଯେଉଁ ଅମାନିଆ ଗାଡ଼ି ଯେଉଁମାନେ ରିଭର୍ସରେ ରିସ୍କ ରହୁଛି ଆମ ପୋଲିସ କର୍ମଚାରୀଙ୍କ ପ୍ରତି, ଏବଂ ସ୍ପାଇକ୍ସ ଲଗେଇକି ଆମେ ଅନେକ ଗାଡ଼ି ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଗତକାଲି ପାଖାପାଖି 2ଟା 4ଚକିଆ ଏବଂ 12ଟା 2ଚକିଆ ମାନେ ରିଭର୍ସ ରାଇଡ଼ିଂ କଲାବେଳେ ଧରାପଡ଼ିଛନ୍ତି। ଆଉ କିଛି ଲୋକ ପୋଲିସ ସହିତ ମିସ୍ବିହେଭ୍ କରୁଛନ୍ତି, ଆମର ବ୍ୟାରିକେଡ୍ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆମେ 2ଟା ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ କରିଛୁ ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ। ଆଗକୁ ଆମର ଆହୁରି ଏଇ ଯେଉଁ ବ୍ଲକିଂ ଚେକିଂ ଆହୁରି ଆମେ କଡ଼ାକଡ଼ି କରିବୁ, ଆଉ ସେଫ୍ ସିଟି ଡ୍ରାଇଭ୍ରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ନ୍ୟାଚୁରାଲି ଏଥିରେ ବଡ଼ ସାନ ଆମର ବିଚାର ନାହିଁ, ଆମେ ଯେକୌଣସି ଲୋକ ରାତିରେ ଗାଡ଼ି ଚଲାଉଛି ଆମେ ସେଟାକୁ ଚେକ୍ କରୁଛୁ ଏବଂ ଗାଡ଼ିକୁ ସିଜ୍ ମଧ୍ୟ କରାଯାଉଛି। ଗାଡ଼ି ଗୁଡ଼ିକ ଆମର ବିଭିନ୍ନ ଥାନାରେ ସିଜ୍ ହେଇକି ରହିଛି ଏବଂ ସେମାନେ କୋର୍ଟରୁ ଯାଇ ଫାଇନ୍ ଦେଇ ସେଟାକୁ ରିଲିଜ୍ କରାଇବେ।